जय जगन्नाथ नमस्कार ମୁଁ ବର୍ତ୍ତମାନ ଯାଉଛି सी आसे ना ବର୍ତ୍ତମାନ ମୁଁ ବର୍ତ୍ତମାନ ପାଇଁ ଆମର ଗୋପାଳଙ୍କର କୁମ୍ଭ ଦୋଳ ମହୋତ୍ସବ ଦୋଳ ପୂର୍ଣ୍ଣିମା ମହୋତ୍ସବର ମୁଁ ଆପଣଙ୍କୁ ଭିଡ଼ିଓ ସର୍ଟ ଭିଡ଼ିଓ ଗୁଡ଼େ କରିଛି ଏବଂ ନନା ବର୍ତ୍ତମାନ ଆମ ନନା ବର୍ତ୍ତମାନ ଏଇ ନନା ଘର ଏଇ ବର୍ତ୍ତମାନ ନନା ଘରେ ଆସି ପ୍ରବେଶ କଲି ନନା ବର୍ତ୍ତମାନ ଉଠେନି ହ୍ୟାପି ହୋଲି ନନା ନନାଙ୍କ ହ୍ୟାପି ହୋଲି ହ୍ୟାପି ହୋଲି ନନା ଜୟ ଜଗନ୍ନାଥ ହ୍ୟାପି ହୋଲି ବାସ୍ ଏଇ ନନା ବର୍ତ୍ତମାନ ଆମର ଦେଖନ୍ତୁ ନନା ମୁଁ ବର୍ତ୍ତମାନ ଭାଇ ସାଙ୍ଗର ବର୍ତ୍ତମାନ ହ୍ୟାପି ହୋଲି ଆମର ପାଳନ କଲୁ ଆଜି ହେଉଛି ପବିତ୍ର ଦିନ ମାନେ ବଡ଼ ଦିନ ମାନେ ଦୋଳ ଗୋବିନ୍ଦ ପୂର୍ଣ୍ଣିମା ମହୋତ୍ସବରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଆପଣମାନେ ଭଲ ରୁହନ୍ତୁ ସମସ୍ତ ସହପରେ ଭଲ ରୁହନ୍ତୁ ଆସନ୍ତାକାଲି ଦେଶ ଦୋଳ ଆପଣ ରଙ୍ଗର ମହୋତ୍ସବରେ ହୋଲି ପର୍ବ ପାଳନ କରିବେ ବିଶେଷ କରିକି ଆମକୁ ଜଣେ ଅଲଗା ରଙ୍ଗ କିଛି ମାରିବେନି ଯେମିତି ଦେହ ଖରାପ ଆଖି ପାଖି ନ ପଡ଼ୁ ମୁଁ ଆପଣ ଏତିକି ଅନୁରୋଧ କରୁଛି ନନାଙ୍କ ପାଖରେ ଏତିକି ଗୁହାରି କରୁଛି ମାନେ ଆପଣଙ୍କୁ ନିମନ୍ତ୍ରଣ ହେଲା ଆମ ଗାଁକୁ ସନ୍ଧ୍ୟାବେଳୁ ଯିବେ ହେଲା ହ୍ୟାପି ହୋଲି ଜୟ ଜଗନ୍ନାଥ ଏଇଠି କ'ଣ ନନା ଘର ଅଲଗା ନନାଙ୍କ ନାନୀ କେତେ ମାରିଦ ଟିକେ ଟିକେ ମାରିଦିଅ ଖରାପ ଟିକେ ଜଷ୍ଟ ଟିକେ ଆମ ସାଙ୍ଗ ଆମ କ୍ଲାସମେଟ୍ ଟିକେ ଜଷ୍ଟ ବାସ୍ ହ୍ୟାପି ହୋଲି ଜୟ ଜଗନ୍ନାଥ ହଉ ଆମ ଛୋଟ ବ୍ଲଗ୍ ଭିଡ଼ିଓଟେ ଆପଣ ଦେଖାଉଛି ଦର୍ଶକ ବନ୍ଧୁ ହାଇ ଫ୍ରେଣ୍ଡସ୍ ନା ସିଏ ଆପଣଙ୍କୁ ଦେଖନ୍ତୁ ମୁଁ ତ ଚାଲିଲି ବର୍ତ୍ତମାନ ସାଙ୍ଗ ମୁଁ ଚାଲିଛୁ ଛୋଟ ବ୍ଲଗ୍ ଭିଡ଼ିଓ କରୁଛୁ ହ୍ୟାପି ହୋଲି ଆପଣଙ୍କର ବର୍ତ୍ତମାନ ଭାଇ ଚାଲିଲେ ବର୍ତ୍ତମାନ ଶୁଣା ଚାଲିଛି ଫେରି ଥାଉ ଏଇ ବର୍ତ୍ତମାନ ଆସି ପହଞ୍ଚିଲା ବର୍ତ୍ତମାନ ଘର ଅବସ୍ଥା देखो कुंभ केमती बुढ़े चलती देखो कुंभ बुढ़ा आम चली आरंभ हो सारी सब कुंभ बुढ़ गोपाल जो कुंभगुड़ा जो नीति रही रखिले जय जगन्नाथ रोज मो चैनल टी सब्सक्राइब करूँ बसंत सुकानी सागिना एक्सप्रेस यूट्यूब चैनल समस्त ओडावासी मो तरफ अशेष धन्यवाद हैप्पी होली मो शुभ समय शुभ जो आप घर सुखमय हो आप समस्त भले रुहतु मो तरफ मत जगन्नाथ पाखे प्रार्थना कर समस्त भले रुहतु जय जगन्नाथ सुकांति बसंत सुकांति सागिना एक्सप्रेस चैनल सब्सक्राइब करूँ।